ମୋଦିଙ୍କ ପରେ ଏବେ ଦିଦିଙ୍କ ଚା। ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଭିନ୍ନ ପ୍ରସଙ୍ଗରେ କାଉଣ୍ଟର କରି ଆସୁଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ମୋଦିଙ୍କ ରାସ୍ତାରେ। ଚା ବିକାଳିରୁ ପ୍ରଧାନମନ୍ତ୍ରୀ ହୋଇଥିବା ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ଚା ବିକାଳି କହି ପରିହାସ କରୁଥିବା ଦିଦି ଏବେ ମୋଦିଙ୍କ ଷ୍ଟାଇଲରେ ଚାହା ତିଆରି କରି ଲୋକଲୋଚନକୁ ଆସିବାକୁ ଚେଷ୍ଟା କରିଛନ୍ତି। ସେ ଦୁଇଦିନିଆ ବାଲେଶ୍ୱର ଜିଲ୍ଲା ଦୀଘା ଗସ୍ତରେ ଆସି ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି। ଏହି ସମୟରେ ସେ ଦୀଘା ସମୁଦ୍ର ବେଳାଭୂମିରେ ଥିବା ଏକ ଚା ଦୋକାନ ନିକଟକୁ ହଠାତ୍ ଆସିଯାଇଥିଲେ। ସେଠାରେ ଚା ତିଆରି କରୁଥିବା ଲୋକଙ୍କୁ ଉଠାଇ ଦିଦି ନିଜେ ଚା ତିଆରି କରିଥିଲେ। ଏହାପରେ ଏହି ଚା'କୁ ସେ ତାଙ୍କ ସହିତ ଆସିଥିବା କର୍ମଚାରୀମାନଙ୍କୁ ବାଣ୍ଟିଥିଲେ। ଏହାସହ ଆଖପାଖରେ ଥିବା କିଛି ଲୋକ ଆଲୋଚନା କରିଥିଲେ କି ଏବେ ଆମ ଦିଦି ପ୍ରଧାନମନ୍ତ୍ରୀ ହେବାରୁ କେହି ରୋକି ପାରିବେ ନାହିଁ। ଏହାସହ ମମତାଙ୍କ ଏଭଳି କାର୍ଯ୍ୟକ୍ରମ ଦେଖି ଲୋକମାନେ ବେଶ ଉତ୍ସାହିତ ହୋଇପଡ଼ିଥିଲେ। ଚା ପରଷି ସାରିବା ପରେ ଦିଦି ଚାହା ଦୋକାନ ପାଖରେ ଥିବା କୁନି କୁନି ପିଲାଙ୍କୁ ଗେଲ କରିବା ସହିତ କାଖେଇଥିଲେ। କିଛି ଦିନ ତଳେ CBIକୁ ଅଟକ ରଖିବା ମାମଲାରେ ମୋଦି ଓ ଦିଦିଙ୍କ ଭିତରେ ଏକ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ମାମଲା ପରେ BJPର ଜୟ ଶ୍ରୀରାମ ନାରାକୁ ନେଇ TMC ଓ BJP ଭିତରେ ଲାଗିଥିବା ଯୁଦ୍ଧ ଆଜି ବି ଥମିନି। ଏପରିସ୍ଥଳେ ଦିଦିଙ୍କ ଚା ଦୋକାନ ଲୋକମାନଙ୍କୁ କେତେ ପ୍ରଭାବିତ କରିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।